ତାନେ ଯୋ ଚଢେ ଦେଖୁଛ ଏ ଚଢେରେ ଏଟା ମନକର ସପୋଜ ଗୋଡ ଏ ଗୋଡ ଉପରେ ତାକୁ ରଖିଆ କୁଡେ ଟାୱାର ଉପରେ ଚଢେରେ ରଖିଆ ସେ ଦେଖ ପଡି ହଉଛି କିନ୍ତୁ ତା ଥଣ୍ଟରେ ଦେଖ ଥଣ୍ଟ ଥଣ୍ଟ ଯେତେ ରଖାଯିବ ବାଲାନ୍ସିଂ ହଉଛି ତ ସେଣ୍ଟର ମାଷ୍ଟର ୟାର କୋଉଠି ଅଛି ଥଣ୍ଟରେ ଏ ଥଣ୍ଟ ପାଖରେ ସେଣ୍ଟର ମାଷ୍ଟର ରହିଛି ଯାହାଫଳରେ ସେ ବାଲାନ୍ସିଂ ହେଇଗଲା ଆମର ଆଉ ଗୋଟେ ବାଲାନ୍ସିଂ ଗୋଟେ ଟଏ ଅଛି ବାଉଁଶ ରାଣୀ ଖେଳ ଦେଖୁଛ ନା ବର୍ତ୍ତମାନ ଦେଖ ଏଇଟା ଗୋଟେ ଟାୱାର ମନେକର ସପୋଜ ଏଇଟା ଗୋଟେ ବାଉଁଶ ଖୁଣ୍ଟ ଉପରେ ବାଉଁଶ ରାଣୀ ରହିବ ହେଲା ବାଉଁଶ ରାଣୀ ଧରିଛି କ'ଣ ଦେଖ ବାଉଁଶ ରାଣୀ ଧରିଛି କ'ଣ ଗୋଟେ ବାଉଁଶ ଧରିଛି ବର୍ତ୍ତମାନ ଦେଖ ୟା ପରେ ରଖାଯିବ ଏତେ କ'ଣ ପଡ଼ିବ ନା ପଡ଼ିବନି ପଡ଼ିଯିବ ପଡ଼ିଯିବ ନା ତାକୁ ଏମିତି ରଖିଲା କହିବି ଶୋଇଯାଉଛି ଯଦି ଏମିତି ରଖାଯିବ ପୁରା ରହିଯିବ ସେଟା ଦେଖୁଛ ନା ଯଦି ଏଇଥିରା କାଟି ଦିଆଯାଏ ସେ ପଡ଼ିଯିବ ତ ଯେତେ ଶୋଇଦେବ ସେ ଛିଡ଼ାଇ ପଡ଼ିବ କାରଣ ଇଆର ଯେଉଁ ସେଣ୍ଟର ମାସ୍ଟା କେଉଁଠି ଅଛି ତଳେ ଅଛି ସେ ସେଣ୍ଟର ଯାହାଫଳରେ ଲମ୍ବ ଭାବରେ ଟାଣିଲେ ସେ ବେସ୍ ତଳେ ୟା ତଳେ ହିଁ ତା'ର ସେଣ୍ଟର ମାସ୍ଟା ରହୁଥିବାରୁ ଲମ୍ବଟା ବି ତା ତଳେ ରହୁଥିବାରୁ ଯେତେ ଶୋଇଦେଲେ ବି ସେ ଛିଡ଼ାଇ ପଡ଼ିବ।